ଦ୍ୱାତ୍ରିଂଶ ଅଧ୍ୟାୟ। ହତାଶ ହୋଇ ଗୋପବାଳୀ ପୁଣି ଯମୁନାକୁ ଦେମିଳି କୃଷ୍ଣଙ୍କୁ ପାଇବାର ଆଶେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଏ ବସି ବାଲି କୁଦେ କାନ୍ଦନ୍ତି ଶୋକ ଗଦ ଗଦେ। ଗୋପ୍ୟ ଉବାଚ ଭୋ ନାଥ ଯଶୋଦା କୁମର ତୋ ଜନ୍ମ କାଳୁ ଗୋପପୁର ଦାରିଦ୍ର୍ୟ ଦୁଃଖ ନ ଜାଣି ଆମ୍ଭର ଘରେ କମଳିନୀ ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ ଆମ୍ଭ ଜୀବନ ଅଟୁ ତୁଇ ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି ମୁରଲି ନାଦେ ଅଣାଇଲୁ ମୁଖୁ ରସ ଦେଲୁ ଘୋର ଗହନ ବନେ ଥାଇ ଅନାଥ କରି ଗଲୁ କାହିଁ। ଏବେ ଦେଖାଅ ପଦ୍ମମୁଖ ବାରେ ଜୀବନ ଆମ୍ଭ ରଖ ଭୂନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ ଶରଦ ପଦ୍ମ ଶ୍ରୀଗଞ୍ଜେ ସେ ଧନେ କିଣିଲୁ ଆମ୍ଭନ୍ତ ଏ ବନେ କଲୁ ତୁ ଅନାଥ ସୁରତ ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର ଯାହାକୁ କିଣି ବିନା ମୂଲ୍ୟେ କେ ତାକୁ ଛାଡ଼େ କହ ଭଲେ ତାକୁ ନ ଲାଗେ କିତାବୋଧ ବେଦ ପୁରାଣେ ଏହି ବାଦ ଅନେକ ଦୁଃଖ ଅଛୁ ରଖି ଏବେ ତୁ କଲୁ ନିରିମାଖି ବିଷ ଉଦକ ଘାସୁର ଇନ୍ଦ୍ର ଭରସା ମହାଘୋର ବନ ନଳ ଷଣ୍ଢା ମୁଖୁ ତୁ ନାଥ ରଖିଛୁ ଆମ୍ଭଙ୍କୁ ତୋହର ପାଦ ଆଶ୍ରୟ କରି ଜନ୍ମ ମରଣକୁ ନ ଡରି ତୁ ନହୁ ଯଶୋଦା କୁମର ଜୀବନ ଅଟୁ ପ୍ରାଣୀଙ୍କର ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ ତୋତେ ଚିନ୍ତିଲା ବେଦବର ନାସିଲୁ ଅବନୀର ଭାର ତେଣୁ ପାଦ ଯାଦବ କୂଳେ ଜାତ ତୋହର ନାହିଁ ଆଦିଅନ୍ତ ଭୋ ବୃଷ୍ଟି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି ତୋହର କର ବ୍ରହ୍ମରାଶି ଶରଣ ଜନ ଜୟ ଭାନାଶି ଶରଣ ଜନ ଭୟ ନାଶି ପଦ୍ମହୁ ଅତି ସୁକୁମାର କମଳା ପରିଅଛି ବର ତୋହର ପଦ୍ମପାଦ ଦୁଇ ବନେ ଗୁରୁଙ୍କ ପଛେ ଥାଇ ପ୍ରଣତ ଦେହି ପାପ ନାଶ ଜଳଧି ତନୟା ନିବାସ ସହସ୍ର ଫଣା କାଳିଅର ସୁନ୍ଦର କଲା ଯେ ପୟର ଆମ୍ଭର କୁଚେତା ଲଗାଓ କାମ ନଳ ତୁଲି ଭାବ ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନିଜନ ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ ତୋର ଅଧରୁ ସୁଧା ଦେଇ ଜୀବନ ରଖ ପ୍ରାଣ ଭାବଗ୍ରାହୀ ତୋର ଚରିତ ସୁଧା ବାହାରି କବିଏ ଯାହା ଗାନ କରି ଜନ୍ମ ମରଣ ତାପନା ସେ ଦୁରିତ ମାନ ଦେହୁ ଧ୍ୱଂସେ ମଙ୍ଗଳ କରେ ଶ୍ରୁତି ପଥେ ଯେ ଯାହା ବିଚାରେ ଜଗତେ ଗୁଣ ହୋଇ ଉନ୍ନମତା ସେ ନର ନିଶ୍ଚୟ ବଡ଼ଦାତା ତୋ ଦର ହସିତ ବଦନ କୋମଳ ମଧୁର ବଚନ ଧ୍ୟାନ ମଙ୍ଗଳ ତ ବିହାର ଏକଥା କଥା ହୃଦହାର କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏ ଦହନ୍ତି ତୁ ନାଥ ଗୁରୁଙ୍କର ମେଳେ ଜୀବନେ ଯାଉ ଯେତେ କାନନେ ଯାଉ ଯେତେବେଳେ ହୃଦୟ ଦହଇ କଣ୍ଟା ପାଷାଣ ତୃଣ ଲାଗି ନ ପୁଣ ହୁଏ ଦୁଃଖ ଭାଗି ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୁଏ ହିଆ ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ କପଳେ କୁଟିଳ କୁନ୍ତଳ ହୃଦୟ ଲମ୍ବଇ ବନମାଳ ଗୋରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମ ଦହେ ତୋର ଅଭୟ ପଦ୍ମପାଦ ଶରଣ ଜନଙ୍କ ସମ୍ପଦ କମଳା ଦଣ୍ଡେ ନ ଛାଡ଼ ୟା ପଦ କାଳେ ଯାହା ଧ୍ୟାୟ ଅନେକ ସୁଖ ପ୍ରସର ଇ ରଖ ଆମ୍ଭଙ୍କୁ ସ୍ତନେ ଦେଇ ସୁରତ ପଣେ ବଳିଆର ଷୋଳ ବିନାଶେ ଶୋକ ବିନାଶେ ପ୍ରାଣୀଙ୍କର ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପହରେ ତୁ ସେ ଅଧର ସୁଧାରସ ଦେଇ ଆମ୍ଭର ମନ ତୋଷ ଗୋରୁ ଚରାଉ ଯାଉ ବନେ ତୋତେ ନ ଦେଖିଲେ ନୟନେ ନିମିଷେ ଯୁଗ ପ୍ରାୟ ମଣୁ ଗୋରୁ ଗୌରବଙ୍କୁ ନ ଗଣୁ ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲି ନାଦ ଘୋଷୁ କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ ପତିତ ନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୋର ପାଇଁ ସୁସ୍ୱରେ ବାଉ ବେଣୁ ଗୀତ ଆମ୍ଭେ ହୋଇଲୁ ମୂର୍ଚ୍ଛିତ ରାତ୍ରେ ଆଣିଲୁ ଘୋର ବନେ ଆମ୍ଭଙ୍କୁ ତେଜିଲୁ କେଶନେ ଏଡ଼େ ନିର୍ଭୟ ତୋ ଶରୀର ବିଶ୍ୱାସ ନାସିଲୁ ଆମ୍ଭର ଶୁଣି ତୋ ଏକାନ୍ତ ବଚନ ହୃଦୟ ଦହଇ ମଦନ ଅଳ୍ପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି ତୋହର ଶ୍ରୀମୁଖ ନାହିଁ ଆମ୍ଭର ମନ ନର ହୋଇ ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ ମଙ୍ଗଳ କର ଏଇ ସଂସାର ହେଳେ ଗଞ୍ଜେଇ ତମ ଘର ତୋ ପାଦୁ ଅନ୍ୟ ଗତି ନାହିଁ ନିରାଶ ନ କର ଗୋସାଇଁ ଯେବଣ ପାଦ ଆମ୍ଭେ ଧରି
स्तनेन चापु गोप नारी कर्कश स्तन जे आम्बरी प्रास करिब बोली डरी से पाद घेनी तृणाङ्कुरे जेते बुलिलु कुञ्ज घोरे न पुण क्षत हुए पाद मनरे न लघु विषाद तोहर दास जगन्नाथ से पादे रख गोपीनाथ बुढ़िली घर भव चले उधरी छुअ नेई कूले इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रासक्रीडायां गोपीगीतं नाम 23 अध्यायः।